ଆଜି ହେଉଛି ହର ହର ମହାଦେବ ଭଗବାନ ଶଙ୍କରଙ୍କର ବିବାହ ଉତ୍ସବ। ଏ ଯେଉଁ ବିବାହ ଉତ୍ସବରେ କ'ଣ ରହିଛି ପରମ୍ପରା, କ'ଣ ରହିଛି ନୀତିକାନ୍ତି, ଆମେ ଆଜି ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଛୋଟରାୟପୁର ଶାସନରେ। ଯେଉଁ ଛୋଟରାୟପୁର ଶାସନରେ ଅଛନ୍ତି ପ୍ରସିଦ୍ଧ ଶୈବପୀଠ ଲୋକେଶ୍ୱର ଦେବ, ସେ ଲୋକେଶ୍ୱର ଦେବଙ୍କର ଆଜି କିଭଳି ଭାବରେ ବିବାହ ଉତ୍ସବ ପାଳନ କରାଯାଉଛି ଆମ ପାଖରେ ସେ ଅଞ୍ଚଳର ବାସିନ୍ଦା ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଯେଉଁ ଆଜି ହେଉଛି ଭଗବାନ ଶିବଙ୍କର ବିବାହ ଉତ୍ସବ, ଏ ଭଗବାନଙ୍କ ବିବାହ ଉତ୍ସବ କ'ଣ, ଶିବ କ'ଣ କ'ଣ ପାଇଁ ଏ ଯେଉଁ ବିବାହ କାର୍ଯ୍ୟ ହୋଇଥିଲା ସେ ବିଷୟରେ ଟିକେ ଆମକୁ କୁହନ୍ତୁ। ଶିବଙ୍କ ବିବାହ ସମ୍ପର୍କରେ ଆମେମାନେ ତ କହିଲେ ବହୁ କଥା ହେବ, ସେ ହେଉଛନ୍ତି ଅନିର୍ବଚନୀୟ ମହିମା, ତାଙ୍କର ବଚନରେ ବ୍ୟକ୍ତ କରି ହେବା ନୁହେଁ। ତେବେ ଯାହା ହଉ, ମୁଁ କିନ୍ତୁ ଏ ଗାଁ ପ୍ରତି ଓତପ୍ରୋତ ଭାବରେ ଜଡ଼ିତ, ମୋ ନିକଟତମ ଗାଁ, ମୋ ଘରଟା ନିକଟରେ ହେତୁ ମାତ୍ର କିଲୋମିଟର ଅନ୍ତରରେ, ତେଣୁ ଏ ଗାଁର ନୀତିକାନ୍ତି ସମ୍ପର୍କରେ ମୁଁ ହୁଏତ ଅନେକ କଥା ଜାଣିଛି। ତେବେ ଏଇ ନା ଗାଁ ଗୋଟେ ଆନନ୍ଦ ବହୁଳ ଗାଁ, ଏ ଗାଁର ଗୋଟେ କିମ୍ବଦନ୍ତୀ ଅଛି ନିଶ୍ଚିତ ଭାବରେ। ଏ ଗାଁର ପ୍ରଥମତଃ ଛୋଟରାପୁର କାହିଁକି ହେଲା ତା ଯଦି ବିଚାର କରିବା, ତା'ର କିମ୍ବଦନ୍ତୀ କହେ ଛୋଟରା ବେଳେ ଜଣେ ରାଜସାମନ୍ତ ରାଜପ୍ରତିନିଧି ଏଇ ଗାଁ ସହିତ ଜଡ଼ିତ ଥିଲେ। ଏଇଠି ହରିହର ସ୍ୱ ମହାରାଦେବଙ୍କୁ ଦର୍ଶନ କରିବାକୁ ଗଲାବେଳେ ଏ ଛୋଟରାପୁରରେ ସେ କିଏ ତ ଅବସ୍ଥାନ କରନ୍ତି ଏବଂ ତାଙ୍କର ଛୋଟରାପୁର ସହିତ ସମ୍ବନ୍ଧ ଘନିଷ୍ଠ ହୋଇଯାଏ। ଏବଂ ସେତେବେଳେ ଏଇ ଯେଉଁ ମହାଦେବ ଲକ୍ଷ୍ମେଶ୍ୱର ମହାଦେବ ଗୋଟେ ଭଅଁରା ଭିତରେ ଥିଲେ, ତାଙ୍କର ମନ୍ଦିର ଫନ୍ଦିର ଘର କିଛି ହୁଏତ ନଥିଲା। ତେଣୁ ସେ ଯେଉଁ ବିବାହ ଉତ୍ସବ, ଶିବ ବିବାହ, ହଁ ବିବାହ ଉତ୍ସବ ମାନେ କ'ଣ କୁହନ୍ତୁ? ଶିବ ବିବାହ ଉତ୍ସବ ଅର୍ଥ ଇଏ ଗୋଟେ ପରମ୍ପରାକୁ ଆମେ ପାଳନ କରିବା। ଆଜି ସେ ହେଉଛି ଶିବଙ୍କର ବିବାହ, କନ୍ୟା ବେଶରେ ଯେବେ ଆମେ ଯିବେ ମାଆ ପାର୍ବତୀ ହିମାଳୟଙ୍କ ଗୃହକୁ ଶ୍ୱଶୁରାଳୟକୁ ଯିବେ, ସେଠି ଅଛନ୍ତି ଶିବ, ଶିବ ଆସି ପହଞ୍ଚିବେ ବରଯାତ୍ରୀ ଭାବରେ। ମୁଁ କହିଛି ଆଗରୁ ଶିବ ବରଯାତ୍ରୀ ତାଙ୍କର କିଏ ଗଲେ ନା ସମଗ୍ର ଦେବତାମାନେ, ବ୍ରହ୍ମା ଛତି ଧରିଲେ, ଇନ୍ଦ୍ର ବଜେଇଲେ ଶଙ୍ଖ, ଅନ୍ୟାନ୍ୟ ଦେବତାମାନେ ସବୁ ଆଲୋଟ ଚାମର କଲେ, ହରିବୋଲ ନାଦ କରି ଦେବତାମାନେ ଗଲେ, ପ୍ରମଥ ଗଣ ଗଲେ, ମହାସମାରୋହରେ ଶିବ ପହଞ୍ଚିଲେ ହିମାଳୟଙ୍କ ପର୍ବତଙ୍କ ଘରେ। ଏବଂ ସେଠାରେ ସେ ଯେଉଁ ବେଶ ଧାରଣ କଲେ ବରବେଶ, ସିଏ ତ ଅନନ୍ତ ଅନେକ କିମ୍ବଦନ୍ତୀ, ଶିବଙ୍କୁ କିଏ ବେଶ କରିବ, ଯିଏ ବିଷର ଶେଷ ସୀମା, ବେଶଟା ଯାହାଠାରୁ ସୃଷ୍ଟି ତାଙ୍କୁ କିଏ ବେଶ କରିବ? ତେଣୁ ମଙ୍ଗଳମୟ ଶିବ ସର୍ବଜନମଙ୍ଗଳ ହିତରେ ନିଜେ ବେଶ ହେଲେ, ନିଜେ ଶକ୍ତିକି ଗ୍ରହଣ କଲେ, ଶିବଶକ୍ତି ସମାଯୁକ୍ତ ହେଲା, ଶିବଶକ୍ତି ଏକତ୍ର ନହେଲେ ସଂସାର ସୃଷ୍ଟି ହୋଇପାରିବ ନାହିଁ। ତେଣୁ ସଂସାର ରକ୍ଷା ପାଇଁ, ତାରକାସୁରକୁ ବଦ୍ଧ କରିବା ପାଇଁ ମହାଶମ୍ଭୁ ଶିବ ଆନନ୍ଦରେ ପାର୍ବତୀଙ୍କୁ ଗ୍ରହଣ କଲେ ଏବଂ ତାଙ୍କର ଔଷଧଜାତ ପୁତ୍ର ଯିଏ ଶୈଳାନନ କାର୍ତ୍ତିକ ତାଙ୍କୁ ସୃଷ୍ଟି କରାଗଲା, ତାରକାସୁର ବଦ୍ଧ କରି ଦେବତାମାନଙ୍କୁ ରକ୍ଷା କରାଗଲା, ସଂସାର ଶାନ୍ତି ହେଲା। ଇଏ ହେଉଛି ଶିବ ବିବାହର ପରମ୍ପରା, ଯାହାକି ଆମ ଜାତୀୟ ଜୀବନ ଭିତରେ ଯଥେଷ୍ଟ ପ୍ରଭାବ ପକାଇଛି। ଇଏ ପରମ୍ପରାରେ ଆମେମାନେ ନିଶ୍ଚିତ ଭାବରେ ଓଡ଼ିଆ ପ୍ରାଣରେ ଗୋଟେ ଉଦ୍ବେଳନ ସୃଷ୍ଟି ହୁଏ ଏ ପର୍ବକୁ ପାଳନ କରିବା ପାଇଁ। ଆମେ ଶୁଣୁଥିଲେ ଶିବ ବିବାହ ମାନେ କ'ଣ, ଶିବ ବିବାହ କାହିଁକି ହୁଏ, ଆମ ପାଖରେ ଯିଏ ହର ହର ମହାଦେବଙ୍କର ପିତା ରୂପରେ ଆଜି ସାରିଛନ୍ତି ତାଙ୍କର ଭୂମିକା କ'ଣ ରହିଛି, କ'ଣ କହିବେ ଆଜ୍ଞା? ଆଜି ଆପଣ ଭଗବାନ ଶଙ୍କରଙ୍କର ପିତା ରୂପେ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଆପଣ କାର୍ଯ୍ୟ ସମାପନା କରନ୍ତି? ମୁଁ ବହୁତ ଆନନ୍ଦିତ, ଏ କମ୍ ବୟସ ଭିତରେ ମୋତେ 17 ବର୍ଷ ହୋଇଥିଲା ମୁଁ ଠାକୁରଙ୍କର ପୁରୋହିତ, ଏ ବର୍ତ୍ତମାନ 53 ବର୍ଷ ହେଲାଣି। ମୁଁ ଯେଉଁ ଠାକୁରଙ୍କ ପାଖକୁ ପ୍ରତ୍ୟେକ ଦିନ ଆସେ ଜଳଦାନ କରିବା ପାଇଁ ଏବଂ ତାଙ୍କର ପୁରୋହିତ, ଆଉ ତାଙ୍କର ବିବାହର ଆମର ବହୁତ ଆନନ୍ଦରେ ହୁଏ, ଆଉ ଗ୍ରାମର ଗ୍ରାମବାସୀମାନେ ଭାରି ଖୁସି ଆନନ୍ଦ ଉପଭୋଗ କରନ୍ତି। ଆଉ ଠାକୁରଙ୍କର ପୁରୋହିତ ଏବଂ ବରପିତା ଦୁଇଟାକ ଭୂମିକା ମୁଁ ଇଏ କରେ, ତେଣୁକରି ଏ ଯେଉଁ ଆନନ୍ଦ ଉପଭୋଗ କରେ ମୁଁ ଅବଶ୍ୟ କାହାକୁ ଗ୍ରାମରେ କାହାକୁ କହିନି, କିନ୍ତୁ ମୋ ଆନନ୍ଦ ମୁଁ ବହୁତ ଠାକୁରଙ୍କର ଆଶୀର୍ବାଦ ପାଇଯାଇଛି, ତାଙ୍କର ପୁରୋହିତ ଏବଂ ବରପିତା ହୋଇକି ଠାକୁରଙ୍କ ବିବାହ ବାଟବରଣ ପ୍ରାୟ ବିବାହର ହୋମ ସମାପନ ପର୍ଯ୍ୟନ୍ତ ବା ଠାକୁରଙ୍କର ପୀଠ ଭୋଗ ପର୍ଯ୍ୟନ୍ତ ଯେଉଁ ମନ୍ତ୍ର ବେଦପାଠ ଠାକୁରଙ୍କ ପାଖରେ କରେ, ତାଙ୍କ ଆଶୀର୍ବାଦରୁ ବେଦପାଠ କରେ। କ'ଣ ସେ ମନ୍ତ୍ର ବେଦପାଠ? ହରି ଓଁ ଶ୍ରୀମନ୍ ମହା ଗଣାଧିପତୈ ନମଃ, ଆଦୌ କର୍ମ ପ୍ରସଙ୍ଗାତ୍ କଳୟତି କଳୁଷଂ ମାତୃକୁକ୍ଷୋ ସ୍ଥିତଂ ବିଣିମୁତ୍ରା ମେଧ ମଧ୍ୟେ କଥୟତି ନିତରା ଯାଠାରୋ ଯାଦବେଦ ଯଦ୍ଯଦ୍ ବୈ ତତ୍ର ଦୁଃଖାତ୍ ବେଧୟତି ସଦଂ ଶକ୍ୟତେ କେନ ବଗଦ୍ର କ୍ଷନ୍ତବ୍ୟୋ ମେ ପରାଧ ଶିବ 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 ଭୋ ଶ୍ରୀମହାଦେବ ଶମ୍ଭୁ। ଠାକୁରଙ୍କର ବିବାହ ସମାପନ ପରେ ଶଙ୍କରାଚାର୍ଯ୍ୟକୃତ ଏ ଶୈବ ଅପରାଧ କ୍ଷମାପନ ସ୍ତୋତ୍ର ମୁଁ ପାଠ କରେ, ସେ ଯେଉଁ ପାଠ କରେ ଠାକୁରଙ୍କର ବହୁତ ଆଶୀର୍ବାଦ ଏବଂ ଆନନ୍ଦ ଉପଭୋଗ ମଧ୍ୟ କରେ। କେମିତି ଲାଗେ ଠାକୁରଙ୍କ ବିବାହ କାର୍ଯ୍ୟ ଆପଣ ସମାପନ କରନ୍ତି ପିତା ହିସାବରେ, କେମିତି ଲାଗେ? ନାଇଁ, ମୋର ତ ଅବଶ୍ୟ ଠାକୁରଙ୍କର ପିତା ହେବାର ଭାଗ୍ୟ ନାହିଁ, କିନ୍ତୁ ଯାହା ହଉ, କିନ୍ତୁ ପୁରୋହିତ କାମ କରେ ଏବଂ ଠାକୁରଙ୍କର ଯେଉଁ ପିତା ଇଏ କରେ, କିନୁ ବହୁ ଦିନ ତଳେ ମୋତେ ସେତେବେଳକୁ 18 ବର୍ଷ ମୁଁ ଠାକୁରଙ୍କର ବିବାହର ସରିଗଲା, ବିବାହର ପରେ
ମାନେ ମୁଁ ଦିନେ ମନରେ ଭାବିଲି ବୋଲି ପ୍ରଭୁ, ଆଉ ମୁଁ ତ ସଦାବେଳେ ଆସୁଛି ଆପଣଙ୍କୁ ପ୍ରାର୍ଥନା କରିବାକୁ, ଲୋକ କହୁଛନ୍ତି ବହୁତ ମୋର ଆନନ୍ଦ ଉପଭୋଗ କରୁଛନ୍ତି ବା ସ୍ୱପ୍ନ ଦେଖୁଛନ୍ତି, ଆଉ ଟିକିଏ ଆପଣଙ୍କର ଆଶୀର୍ବାଦ ମୋତେ ମିଳୁ। ମୁଁ କିନ୍ତୁ ଠାକୁରଙ୍କୁ ଦର୍ଶନ କରିଥିଲି, ଠାକୁର ନାଲିର ପଞ୍ଜାବୀ ଏବଂ ଗେରୁଆ ବସ୍ତ୍ର, ଗୋଟେ ଆଶାବାଡ଼ି, ଗୋଟେ କମଣ୍ଡଲ ଧରିକି ଠାକୁର ରାତିରେ ଶୋଇଲାବେଳେ ମୋ ମୁଣ୍ଡ ଉପରେ ଠିଆ ହୋଇଥିଲେ। ମୁଁ ବହୁତ ଆନନ୍ଦିତ ସେଇଦିନଠୁ ଭାବିଲି ଯେ ମୋତେ ଲୋକନାଥଙ୍କର ଆଶୀର୍ବାଦ ମୋତେ ହୋଇଯାଇଛି। ନିଶ୍ଚିତ ଭାବରେ ଆମେ ଶୁଣୁଥିଲେ ଯେ ଯିଏ ଅଛନ୍ତି ହରହର ମହାଦେବଙ୍କର ପିତା, ସେ ତାଙ୍କର କଥା କହୁଥିଲେ କିଭଳି ତାଙ୍କ କାର୍ଯ୍ୟ ସମାପନ ହୋଇଥିଲେ। ଯିଏ ଅଛନ୍ତି ମାତା ପାର୍ବତୀଙ୍କର ଯିଏ ପିତା ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କ'ଣ କହିବେ ଆଜ୍ଞା? ଆପଣ ଆଜି ମାତା ପାର୍ବତୀଙ୍କର ପିତା ହିସାବରେ ଅଛନ୍ତି, କିଭଳି ଭାବରେ କାର୍ଯ୍ୟ କରନ୍ତି ଆପଣ, ନୀତିକାନ୍ତି କ'ଣ କରନ୍ତି ଆପଣ? ଇଏ ପାର୍ବତୀଙ୍କର ପିତା ହିସାବରେ ମୁଁ କାର୍ଯ୍ୟ ସମାପନ କରେ। ଇଏ ଆମ ବାପା ମଳରୁ, ଆମ ବାପା ବି କରୁଥିଲେ। ମୁଁ ବର୍ତ୍ତମାନ ପାର୍ବତୀଙ୍କର ପିତା ହିସାବରେ, ପାର୍ବତୀ ଯେତେବେଳେ ଲୋକନାଥ ଦେବ ଯେତେବେଳେ ଯାଇକି ବରବେଶରେ ପହଞ୍ଚନ୍ତି, ସେଠୁ ବାଟବରଣ କରାଯାଇ ନିଆଯାଏ, ଆମରି ଦୁଆରଠୁ ନିଆଯାଏ। ତେଣୁ ମୁଁ ତାଙ୍କୁ ନେଇ ଦୋଳବେଦୀ ଉପରେ, ଯେଉଁଟା ବିବାହ ବେଦୀ, ସେ ବେଦୀ ଉପରେ ପୁରୋହିତଙ୍କ ସାମ୍ନାରେ ତାଙ୍କୁ ବସାଏ ଏବଂ ସେଠି ବାହାଘର ସମାପନ ହୁଏ। ବାହାଘର ସମାପନ ପରେ ଇଏ ଗ୍ରାମବାସୀମାନେ ଆଉ ଅନ୍ୟ ଇଏମାନେ ବନ୍ଧୁବାନ୍ଧବ ସବୁ ଆସିଥାନ୍ତି, ଖୁସିରେ ଭୋଜିଭାତ କରି ଖାଆନ୍ତି। ନିଶ୍ଚିତ ଭାବରେ ଖୁସିର ମାହୋଲ, ବଡ଼ ଆଡ଼ମ୍ବର ସହ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବିବାହ ଉତ୍ସବ ପାଳନ କରନ୍ତି ଏହି ଛୋଟରାପୁର ଶାସନ ଗ୍ରାମବାସୀ। ଆଜକୁ ଦୀର୍ଘ ବର୍ଷ ହେଲା, ଯାହାକି ଶହ ଶହ ବର୍ଷ ହେଲା ଏହି ପରମ୍ପରା ତାଙ୍କ ଲାଗି ରହିଛି, ଯାହା ଆମକୁ ଛୋଟରାପୁର ଶାସନର ବାସିନ୍ଦାମାନେ କହୁଥିଲେ ଏବଂ ପୂଜାରୀମାନେ କହୁଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।